ତା ବାହାରେ ଅନେକ ଗୁଡ଼ିଏ ପ୍ରସଙ୍ଗ ଆଲୋଚନା କରିବାର ସୁଯୋଗ ଦେଇଥିଲେ। ଏବଂ ଦ୍ୱିତୀୟ କଥା ହେଲା, ଯାହା ସବୁ ପ୍ରସ୍ତାବ ମାନେ କରାଗଲା, ସୁପାରିଶ କରାଗଲା, ପ୍ରାୟ ସର୍ବସମ୍ମତ ଥିଲା। ପ୍ରଥମ କଥାଟା ହେଉଛି ଯେ ଆମର ଭୋଟ ଗ୍ରହଣର ସମୟ 7ଟାରୁ 12ଟା ଥିଲା। ସମସ୍ତ ରାଜନୈତିକ ଦଳର ପ୍ରତିନିଧିମାନେ କହିଲେ ଇଏ ସମୟ ଅବଧି 2 ଘଣ୍ଟା ଆଉ ବୃଦ୍ଧି କରାଯାଉ, ତାକୁ ସେ ବିଚାର କରିବେ। ଦ୍ୱିତୀୟ କଥା ହେଲା, ଏ ଯେଉଁ ଆମର ଖର୍ଚ୍ଚ କଟକଣା ଯେଉଁ ଅଛି, ସର୍ବୋଚ୍ଚ 2,80,000, 80,000 ସରପଞ୍ଚ ସଭ୍ୟ ପାଇଁ 80,000, 2,00,000, ତାକୁ ମଧ୍ୟ ସାମ୍ପ୍ରତିକ ସ୍ଥିତିକୁ ବିଚାରକୁ ନେଇ 2ରୁ 5 80କୁ 160,000 କରିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆହେଲା, ଏ ବି ସର୍ବସମ୍ମତ ଥିଲା। ତାପରେ ତୃତୀୟ କଥା ହେଲା, ମଦର ପ୍ରଭାବ ଅତି ଭୟଙ୍କର ହେଉଥିବାରୁ ଏବଂ ତା ମଧ୍ୟ ନିର୍ବାଚନ ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଥିବାରୁ ତାକୁ ନିୟନ୍ତ୍ରଣ କରିବା ପାଇଁ ଅନ୍ତତଃ 3 ଦିନ ପୂର୍ବରୁ ସିଲ୍ କରିବା ବା କେମିତି ନିୟନ୍ତ୍ରଣ ଅଧିକ କରାଯାଇପାରିବ ସେ କଥା ମଧ୍ୟ କୁହାଯାଇଥିଲା। ଭୋଟର ଲିଷ୍ଟ ଉପରେ ଆଉ ଭୋଟର ତାଲିକା ଉପରେ 1 ନଭେମ୍ବର 2021 ଭୋଟର ତାଲିକା, ଯେଉଁମାନଙ୍କର ବୟସ ହେଇଥିବ 18 ବର୍ଷ ସେମାନେ ଭୋଟର ତାଲିକାରେ ମାନେ ଘୋଷଣା କରାଯାଇଛି, ସେମାନେ ଭୋଟର ତାଲିକାରେ ମାନେ ସ୍ଥାନ ପାଇପାରିବେ। ତାପରେ ଆପଣଙ୍କର ଚିଠା ତାଲିକା ପ୍ରକାଶ ପାଇଲା ପରେ ଯାଞ୍ଚ କରାଯାଇ ପୁଣି ଚୂଡ଼ାନ୍ତ ତାଲିକା ପ୍ରକାଶ କରାଯିବ। ସେଠି କୁହାଯାଇଛି ଯେ ଅନେକ ସମୟରେ ଗୋଟେ ରାଜନୈତିକ ପ୍ରଭାବରେ କେତେକ ମାନେ ପଦାଧିକାରୀ ଯେଉଁମାନେ ଏ ଦାୟିତ୍ୱରେ ରହନ୍ତି ଭୋଟର ତାଲିକା ପ୍ରକାଶନରେ ପ୍ରସ୍ତୁତିରେ, ସେମାନେ ଭୟଙ୍କର ବଦମାସି କରନ୍ତି। ତେଣୁ ଯେପରି ଭାବରେ ଆପତ୍ତି ଆସେ, ଯଦି ମୋ ବିରୁଦ୍ଧରେ ଆପତ୍ତି ଆସିଲା ମାନେ ଭୋଟର ତାଲିକାରେ ତାଙ୍କର ରହିଛି ବେଆଇନ ଭାବରେ, ତାହେଲେ ତାକୁ ତାଙ୍କୁ ସାମିଲ କି ତାଙ୍କୁ ଡକାଇ କୈଫତ ନିଆଯିବ। ଆଉ ଗୋଟିଏ କଥା କୁହାଗଲା ଯେ ଯେଉଁମାନେ ଏକାଧିକ ଜାଗାରେ ଭୋଟର ତାଲିକାରେ ଅଛନ୍ତି ସେମାନଙ୍କୁ ଉଚ୍ଛେଦ କରିବା ପ୍ରକ୍ରିୟା ମଧ୍ୟ କରାଯାଉ ବୋଲି କୁହାଗଲା। ତେଣୁ ହଁ, ଆଉ ତାପରେ ଆଉ ଗୋଟିଏ ବୈଠକ ଡାକି ଅବଶିଷ୍ଟ ପ୍ରସଙ୍ଗ ନିର୍ବାଚନ ସମ୍ପର୍କିତ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ, ଆମ ଆଭିମୁଖ୍ୟ ବିଷୟରେ ଆପଣ ଯଦି ଏପର୍ଯ୍ୟନ୍ତ ଅବଗତ ନୁହଁ ତାହେଲେ ମୁଁ ଦୁଃଖିତ। ଆମର ଆଭିମୁଖ୍ୟ ପ୍ରଥମରୁ ସ୍ପଷ୍ଟ, ଦୃଢ଼ ଏବଂ ତା ନିରବଚ୍ଛିନ୍ନ ଭାବରେ ଅବ୍ୟାହତ। ଆମେ ଭୁବନେଶ୍ୱରରେ, କଳାହାଣ୍ଡିରେ କେବଳ ନୁହଁ, ଭୁବନେଶ୍ୱର ନୁହେଁ, ସମଗ୍ର ଓଡ଼ିଶାରେ ତାକୁ ବିରୋଧ କରୁଛୁ। 12 ତାରିଖରେ ମଧ୍ୟ ଆମର ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି। ସେ DRDA ମତ ସପକ୍ଷରେ ଅନେକ, ଆମର ଯେତେବେଳେ ପଞ୍ଚାୟତିରାଜ ସଂସ୍ଥାକୁ ଆହୁରି ଶକ୍ତିଶାଳୀ କରିବାକୁ ପଡ଼ିବ, ତେଣୁ ଅନେକ ରାଜ୍ୟରେ ସେ DRDA ବ୍ୟବସ୍ଥାଟି ନାହିଁ, ସେଇଟା ଜିଲ୍ଲା ପରିଷଦ ଅଧୀନକୁ ଚାଲିଯାଇଛି। ତେଣୁ ଇଏ ଗୋଟେ ଭଲ ପ୍ରସ୍ତାବ, ୟା ଉପରେ ଟିକେ ଅଧିକ ତର୍ଜମା ଆବଶ୍ୟକ, କିନ୍ତୁ ପ୍ରସ୍ତାବଟି ଭଲ କଥା ହେଉଛି। ଲକ୍ଷ୍ୟ ଶୁଣନ୍ତୁ, ନାଇଁ, ଡେଭଲପମେଣ୍ଟ କାମରେ ଆଦୌ ବାଧା ହେବନି, ସିଏ ମାନେ କେବଳ ନାଁ ପରିବର୍ତ୍ତନ ହେବ, ନାଁ ପରିବର୍ତ୍ତନ ହେବ ଏବଂ ତାହା ଜିଲ୍ଲାପାଳଙ୍କ ପରିବର୍ତ୍ତେ ଜିଲ୍ଲା ପରିଷଦର କର୍ତ୍ତୃତ୍ୱାଧୀନ ରହିବ, ଏ ହେଉଛି ଜିଲ୍ଲା ପରିଷଦର କାର୍ଯ୍ୟାଳୟ ଭାବରେ ବିବେଚିତ ହେବ। ତେଣୁ ଏହାଦ୍ୱାରା ପଞ୍ଚାୟତ ପ୍ରତିନିଧିଙ୍କୁ ଯେଉଁ ଅଧିକ କ୍ଷମତା ଦିଆଯିବାର କଥା ରହିଛି, ହଁ, ସେଇଟା ମଧ୍ୟ ସେଥିରେ ଅନେକ ପରିମାଣରେ ସେଇଟା ସହାୟକ ହେବ। କେତେକ ଜାଗାରେ ଇଚ୍ଛାକୃତ ଭାବରେ ତ୍ରୁଟି କରାଯାଇଛି। ମୁଁ ଗୋଟିଏ ଉଦାହରଣ ଦେବି, ଆପଣଙ୍କର ନିୟମ କହୁଛି ଯେ ପ୍ରତିଥର ଏ ଯେଉଁ ସଂରକ୍ଷଣ ବଦଳିବ, କିନ୍ତୁ ପଟ୍ଟାମୁଣ୍ଡେଇ ବ୍ଲକର ତରଡ଼ିପାଳ ଗୋଟିଏ ପଞ୍ଚାୟତ, ତା'ର ସରପଞ୍ଚଟି ଏଥରକ 2022 ନିର୍ବାଚନ ପାଇଁ ମହିଳାଙ୍କ ପାଇଁ ସଂରକ୍ଷିତ, ତାହା ତ୍ରୁଟିପୂର୍ଣ୍ଣ, ଆଇନ ବିରୋଧୀ, କାରଣ 2017 ମହିଳାଙ୍କ ପାଇଁ ଥିଲା, 2012 ମହିଳାଙ୍କ ପାଇଁ ଥିଲା। ତେଣୁ ଲଗାତାର ତୃତୀୟ ଥର ପାଇଁ ଯଦି ଗୋଟିଏ ବର୍ଗ ପାଇଁ ସଂରକ୍ଷଣ ରହେ ତାହେଲେ ତାହା ଆଇନ ବିରୋଧୀ କରାଯାଇଛି, ଦୁର୍ଭାଗ୍ୟ।